ଭୁବନେଶ୍ୱର ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 49କୁ ବୃଦ୍ଧି ପାଇଛି। ଆମେ ଆପଣଙ୍କୁ କହି ରଖୁଛୁ, ଗତକାଲି ମଧ୍ୟ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସିଥିଲା, କିନ୍ତୁ ଆଜି ଦେଖନ୍ତୁ ଆଜି ଆଉ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ଇଏ ବ୍ୟକ୍ତି ଜଣକ ମଧ୍ୟ ରାଜଧାନୀରୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଇଥିଲା ଏବଂ ଚିକିତ୍ସା ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିଲା। ଯେଉଁ ସ୍ୱତନ୍ତ୍ର COVID-19 ହସ୍ପିଟାଲ ପ୍ରସ୍ତୁତ କରାଯାଇଥିଲା ସେଇଠାରେ ବର୍ତ୍ତମାନ ସେ ସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 49କୁ ବୃଦ୍ଧି ପାଇଛି। ସରକାରୀ ସ୍ତରରେ ଏନେଇ ସୂଚନା ଜଣାପଡ଼ିଛି। ଗୋଟେ ପଟେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଯୋଉ ଚିକିତ୍ସା ଚାଲିଛି ଏବଂ ଯୋଉ ତତ୍ପରତା ସରକାରଙ୍କ ପକ୍ଷରୁ ଦେଖିବାକୁ ମିଳିଛି, ବିଭିନ୍ନ ସ୍ଥାନରେ COVID-19 ହସ୍ପିଟାଲ ତିଆରି କରାଯାଇଛି, ତା ଦେହରେ ଚିକିତ୍ସା ଚାଲିଛି ଆକ୍ରାନ୍ତଙ୍କର। ଏବଂ ତାର ଭିତରୁ ଗୋଟିଏ ଗୋଟିଏ ଭଲ ଖବର ଆଶ୍ୱସ୍ତି ଦଉଛି ଓଡ଼ିଶାବାସୀଙ୍କୁ। ସେମିତି ଆଉ ଗୋଟେ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ହେଲା ଭୁବନେଶ୍ୱରରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ସେ ଭୁବନେଶ୍ୱରରୁ ଆକ୍ରାନ୍ତ ହେଇକିରି ହସ୍ପିଟାଲ ଯାଇଥିଲେ ଏବଂ ଏଥିସହିତ ରାଜ୍ୟରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା 49କୁ ବୃଦ୍ଧି ପାଇଛି। ଗତକାଲି ଆଉ ଜଣେ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେବେ ବର୍ତ୍ତମାନ ଯଦି ଆମେ କହିବା, ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଯେମିତି କିଛି ସମୟ ପୂର୍ବରୁ ମିଶନ ଶକ୍ତିର ଆମେ କହିପାରିବା ସ୍ୱାସ୍ଥ୍ୟ ମିଶନ ଜାତୀୟ ସ୍ୱାସ୍ଥ୍ୟ ମିଶନର ଯିଏ ନିର୍ଦ୍ଦେଶିକା ଅଛନ୍ତି ସେ ଯୋଉ କଥା କହୁଥିଲେ ଯେ ଓଡ଼ିଶାରେ ହାର କମ୍ ରହିଛି ଅନ୍ୟ ରାଜ୍ୟ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ଆମେ ଯଦି ଦେଖିବା, ମାନେ 250 ଟେଷ୍ଟ କରାଗଲେ ତା ଭିତରୁ ଜଣେ ପଜିଟିଭ ଆସୁଛନ୍ତି, ଇଏ ଆଶ୍ୱସ୍ତିର ବିଷୟ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ଟଳି ନାହିଁ, ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ମୁଁ ଆପଣଙ୍କୁ କହି ରଖିଏ, ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 49କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ଆଉ ଜଣେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଓଡ଼ିଶାବାସୀଙ୍କ କଥା କହିବା ପାଇଁ ଗଲେ ପାଖାପାଖି ଅନେକ ଲୋକ ଯେଉଁମାନେ କରୋନା ଦ୍ୱାରା ଆକ୍ରାନ୍ତ ଆସିମ୍ପ୍ଟୋମାଟିକ୍ ଥିବା ଖବର ବି ସାମ୍ନାକୁ ଆସୁଛି, ମାନେ ଲକ୍ଷଣ ବିଶେଷ ଭାବରେ ଦେଖିବାକୁ ମିଳୁନାହିଁ, କିନ୍ତୁ ଯେହେତୁ ଅନ୍ୟ ଲୋକଙ୍କୁ ସଂକ୍ରମିତ ସେମାନେ କରିପାରନ୍ତି ସେଥିପାଇଁ ସତର୍କତାମୂଳକ ଭାବରେ ସବୁ ପ୍ରକାର ଯତ୍ନ ତାଙ୍କର ନିଆଯାଉଛି। ଏବଂ ନିଜେ ଶାଲି ପଣ୍ଡିତ ମଧ୍ୟ କିଛି ସମୟ ପୂର୍ବରୁ ଏ କଥା କହୁଥିଲେ